ରାଜ୍ୟର ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖଭବନଠାରେ ଆୟୋଜିତ ଆଜି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଗତକାଲି କେନ୍ଦ୍ରା ଆପଣ ଦେଖିଥିବେ, ବିଗତ 3 ମାସ ଭିତରେ ଧାରାବାହିକ ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଥାନା ଅନ୍ତର୍ଗତ ଏଭଳି ଘଟଣା ଘଟି ଚାଲିଛି। ଏଇ ଏ ସମସ୍ତ ସୂତ୍ରର ଯେଉଁ ମୂଳ କାରଣଟା ଦେଖାଯାଉଛି, ଗୋଟେ କଥା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି କି ପୁଲିସ ପ୍ରଶାସନର ନେଗ୍ଲିଜେନ୍ସ ବା ଅପାରଗତା। ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ୍ କରୁଛି। ଇଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଯାହା ଆମେ କାଲି ଗଣମାଧ୍ୟମ ଜାଣିଲୁ, ମଧ୍ୟ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି, ବିଧାୟକ ମଧ୍ୟ ଯାଇଥିଲେ ତାଙ୍କ ଘରକୁ। ତାଙ୍କ ବାପା ଯାହା ତାଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ କହିଛନ୍ତି କି ସେ ଆଜିକୁ 6 ମାସ ତଳେ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ କରିଥିଲେ। ସେତେବେଳେ ଯେ ଏଏସ୍ଆଇ ଅଛନ୍ତି ଥାନାରେ, ତାଙ୍କ ଏଫଆଇଆର୍ ରଖିନଥିଲେ ଏବଂ କହିଥିଲେ, ନମ୍ବରକୁ ବ୍ଲକ୍ କରିଦିଅ, ଫଟୋକୁ ଡିଲିଟ୍ କରିଦିଅ, ସେ ବନ୍ଦ ହେଇଯିବ। ଏବଂ ତା 6 ମାସ ପରେ ଆଜି ସେ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଏକ ଦୁର୍ଭାଗ୍ୟଜନକ କଥା। ଏବଂ କାଲି ତାଙ୍କ ପିତାଙ୍କ ପାଖରୁ ଯାହା ଗଣମାଧ୍ୟମରେ ଷ୍ଟେଟମେଣ୍ଟରେ ସେ କହିଲେ, ସେ ଘରକୁ ଫେରିକି ଯେତେବେଳେ ଏ କଥା ଦେଖିଲେ, ସେ ଥାନାକୁ ଜଣେଇଲେ ଏବଂ ଦୁର୍ଭାଗ୍ୟର କଥା କି ଥାନାବାଲା 4 ଘଣ୍ଟା ପରେ ପହଞ୍ଚିଲେ। ତ ୟାଦେହରୁ କ'ଣ ପରିଲକ୍ଷିତ ହେଉଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଲିସ ପ୍ରଶାସନ ସ୍ଥାଣୁ। ଏ ବିଷୟରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ କାହିଁକି ନିଆଗଲା ନାହିଁ? ଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଉଚିତ। ଏବଂ କେନ୍ଦ୍ରାପଡ଼ାରେ ଛୋଟିଆ ଜିଲ୍ଲା, ବିରାଟ ବଡ଼ ମୟୂରଭଞ୍ଜ କି ଗଞ୍ଜାମ ଭଳିଆ ଜିଲ୍ଲା ନୁହଁ। ଏଠି ତ ସବୁ କଥାରେ ଏସ୍ପି ମୁଣ୍ଡ ପୁରଉଛନ୍ତି, ସବୁ ଥାନାରେ ମୁଣ୍ଡ ପୁରଉଛନ୍ତି, ସବୁ କେସ୍କୁ ନିଜେ ତନିଖି ଦେଖୁଛନ୍ତି। ଇଏ କେସ୍ଟାକୁ ନ ଦେଖିଲେ କାହିଁକି? ଏ ସମସ୍ତ ଜିନିଷ ତଦନ୍ତ ହେବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଅନୁସରଣ କରିବା ଦରକାର କି ଧାରାବାହିକ ଭାବରେ ଓଡ଼ିଶାରେ ବିଗତ 2-2.5 ମାସ ଭିତରେ ଯେତିକି ଘଟଣା ଘଟିଲାଣି, ତାର ଗୋଟିଏ ମୂଳ ସୂତ୍ର, ଗୋଟିଏ କମନ୍ କଥା ଆସୁଛି। ପ୍ରାୟ 75-80 ଭାଗ କେସ୍ ଯାହା ଜଣାପଡ଼ୁଛି, ଯାହା ଗଣମାଧ୍ୟମ ପଢ଼ିକି ଆମେ ଜାଣୁଛୁ କି ସବୁ କଥାରେ ପୁଲିସର ଗୋଚର ଥିଲା। ଚିରାଚରିତ ଢଙ୍ଗରେ ପୁଲିସ ଡିଜି ହୁଅନ୍ତୁ ବା ଆଇଜି ସେଣ୍ଟ୍ରାଲ ରେଞ୍ଜ ହୁଅନ୍ତୁ ବା ସରକାରୀ କର୍ତ୍ତୃପକ୍ଷ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ସଦସ୍ୟ ହୁଅନ୍ତୁ, ସେ ଚଟକିନା ଆସି ଗଣମାଧ୍ୟମ ପ୍ରେସରେ କହିଦେବେ କି ଆମେ ଆକ୍ସନ୍ ନେଇଯାଇଛୁ। ଏ ଯେମିତି କାଲି ଏସ୍ପି ସେ ଏଏସ୍ଆଇକୁ ବଦଳି କରିଦେଲେ। ବଦଳି କରିଦେବାଟା କ'ଣ ନ୍ୟାୟ? ଯଦି ସେ ଏଏସ୍ଆଇ ସେ ଏଫଆଇଆର୍ଟି ରଖିଥାନ୍ତା, ସେ ପିଲାକୁ ସମ୍ମାନ କରିଥାନ୍ତା, ସେ ବିଷୟରେ ତନାଘନା ହେଇଥାନ୍ତା, ତ ନିଶ୍ଚିତ ଭାବରେ ଆଜି ଯେ ଦିବଙ୍ଗତ ଝିଅ ଆଜି ଚରମ ନିଷ୍ପତ୍ତି ନେଇନଥାନ୍ତେ। ଏବଂ ସେଟା ଗୋଟେ ସେ ଅଞ୍ଚଳରେ ଗୋଟେ ସାଧାରଣତଃ ମିସାଲ ହେଇଥାନ୍ତା। ଯଦି ଏଇଭଳିଆ ଝିଅ ପିଲାମାନଙ୍କୁ ଯଦି ଅସଦାଚରଣ କରାଯାଏ, ତା ତୁରନ୍ତ ପୁଲିସ ପଦକ୍ଷେପ ନେଉ, ସେଟା ଗୋଟେ ଭୟ ସଞ୍ଚାର କରିଥାନ୍ତା। ଯେତେବେଳେ ପୁଲିସ ପ୍ରଶାସନ ସ୍ଥାଣୁ ଏବଂ ଇଏ ସମସ୍ତ କଥାକୁ ଦେଖୁନାହିଁ, ଅରାଜକତା ବଢ଼ି ଚାଲିଛି। କାହାକୁ ସସ୍ପେଣ୍ଡ କରିଦେବା, କାହାକୁ ବଦଳି କରିଦେବା, ଏଟା ସମାଧାନ ନୁହେଁ। ଏହାଦ୍ୱାରା କେବଳ କଥାଟା ଗଡ଼ିବ। ଚିରାଚରିତ ଢଙ୍ଗରେ ଯାହା ଚାଲିଥିଲା ତାହା ଚାଲିବ। ତେଣୁକରି ମୋର ଓଡ଼ିଶା ଗଣମାଧ୍ୟମ ମାଧ୍ୟମରେ ମୋର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ପୁଲିସ ଶ୍ରୀଯୁକ୍ତ ଖୁରାନିଆ ମହୋଦୟ, ତୁରନ୍ତ ୟା ଭିତରେ ଇନକ୍ୱାରି କରନ୍ତୁ ଏବଂ ଗୋଟେ ଟିମ୍ ତିଆରି କରନ୍ତୁ ଏବଂ ଏଟାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଯେହେତୁ ଏ ଘଟଣାଟି ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡେଇ ବ୍ଲକରେ ଘଟିଛି, କାଠିଆପଡ଼ା ଗାଁରେ, ମୁଁ ଯାଇଥିଲି ସେ ସ୍ଥାନକୁ। ସେ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ଝିଅଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଏବଂ ତା ବାପାଙ୍କର ଯାହା ଷ୍ଟେଟମେଣ୍ଟ ଥିଲା ଯେ 6 ମାସ ତଳେ ସେ ଝିଅର ଯେଉଁ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଘରକୁ ଫୋନ୍ କରି ଧମକ ଚମକ ଦେଉଥିଲେ ଏବଂ ତା ସହିତ ତାଙ୍କ ନ୍ୟୁଡ୍ ଫଟୋ ଗୁଡ଼ାକ ମଧ୍ୟ ଛାଡ଼ୁଥିଲେ। ଇଏ ସମ୍ପର୍କରେ ସେ ଯାଇକି ପୁଲିସରେ ଏଫଆଇଆର୍ କରିଛନ୍ତି। କିନ୍ତୁ ପୁଲିସ ତାଙ୍କୁ ଆଡ଼ଭାଇସ୍ କରିଛି, ତୁମେ ଫୋନ୍କୁ ବ୍ଲକ୍ ଲିଷ୍ଟରେ ପକାଇ ଦିଅ ଏବଂ ସେ ନ୍ୟୁଡ୍ ଫଟୋ ଗୁଡ଼ାକ ଡିଲିଟ୍ କରିଦିଅ। ଏତିକି କଥା କହି ପୁଲିସ ତାଙ୍କୁ ଭଗାଇ ଦେଇଛି। ତାପରେ ଇଏ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ଯେତେବେଳେ ସେଇ କଥାଟା ବନ୍ଦ ହେଇନାହିଁ, ଧୀରେ ଧୀରେ ସେ ଝିଅ ଆହୁରି ଅଧିକ ବ୍ଲାକମେଲ୍ ହେଇଛି। ସେ ବାଧ୍ୟ ହୋଇ ଏ ଚରମ ନିଷ୍ପତ୍ତି ନେଇଛି। ଏବଂ ଏଥିପାଇଁ ଯେଉଁଦିନ ଘଟଣା ଘଟିଛି, ସେଦିନ ମଧ୍ୟ ତା ବାପା ସକାଳୁ ଯାଇଛନ୍ତି ମେଡ଼ିକାଲକୁ। ମେଡ଼ିକାଲରୁ ଫେରି 11ଟା ପରେ ଯେତେବେଳେ କବାଟ ଭିତର ବନ୍ଦ ଅଛି ଦେଖିଛନ୍ତି, କବାଟ ତାଡ଼ି ଭିତରକୁ ପଶିଛନ୍ତି, ଝିଅର ଇଏ ପୋଡ଼ି ହୋଇ ମରିଯିବାର ଦେଖିଛନ୍ତି। ପୁଲିସକୁ ସାଙ୍ଗେ ସାଙ୍ଗେ ଯାଇ ଅଭିଯୋଗ କଲା ପରେ ବି ପୁଲିସ ଯାଇ 4 ଘଣ୍ଟା ପରେ ସେଠିକି ଆସିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁଲିସ କାଲି ଆମର ପଟ୍ଟାମୁଣ୍ଡେଇରେ ପୋଷ୍ଟମର୍ଟମ୍ ହୁଏ ଆଳି ମେଡ଼ିକାଲରେ, କିନ୍ତୁ କାଲି ତାକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଅଣାଗଲା। ସେଥିରେ ଆମର କିଛି କହିବାର ନାହିଁ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଇପାରନ୍ତା। କିନ୍ତୁ କାଲି ଆଉ ତାର ପୋଷ୍ଟମର୍ଟମ୍ କରାଗଲା ନାହିଁ। କାଲି ନ କରି ତାକୁ ଡିପ୍ ଫ୍ରିଜରରେ ରଖିଲେ। ଆଜି ତାକୁ କଟକ ଆଣିଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ। ମୁଁ ବୁଝିପାରୁନି, ପୁଲିସ ପ୍ରଶାସନ କାହାକୁ ଡରୁଛି? ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ। କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ୍ କରିବାକୁ ସେ ତା ଡେଡ୍ ବଡ଼ିକି ନେଇ ଆସିଛନ୍ତି। ତେଣୁ ପୋଲିସ କେଉଁଠି ନା କେଉଁଠି ପୋଲିସ ଡରୁଛି। ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇକି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଇନକ୍ୱାରି ହେବା ଦରକାର। ତେଣୁ ଯାହା ଆମର ମାନ୍ୟବର ବିଧାୟକ ଆଳି କହିଲେ ଯେ ତାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାଙ୍କୁ କମ୍ପେନସେସନ୍ ମିଳୁ ଏବଂ ଏ ପ୍ରକାର ଘଟଣାର ଆଉ ପୁନରାବୃତ୍ତି କେମିତି ନ ହେବ, ସେ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ। କେଉଁଠି ନା କେଉଁଠି ପୁଲିସର ମନୋବଳ ଭାଙ୍ଗି ଯାଇଛି। କେଉଁଠି ନା କେଉଁଠି ପୁଲିସ ଅବହେଳା କରୁଛି ଯେ ଏସବୁ ଘଟଣାରେ, ନାରୀ ନିର୍ଯାତନା ହେଉ, ବିଭିନ୍ନ କ୍ରାଇମ୍ କେସ୍ରେ ପୁଲିସ ବର୍ତ୍ତମାନ ମାନସିକ ସ୍ତରରେ ଦୁର୍ବଳ। ସେ କିଛି ଆକ୍ସନ୍ ନେବା ଅବସ୍ଥାରେ ନାହିଁ। ତେଣୁ ପୁଲିସ ଏ ଯେଉଁ ଅବସ୍ଥାରେ ପହଞ୍ଚିଛି, ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କୁ ହେଉ ବା ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପୁଲିସ ଆଜି ବିଫଳ ହେଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ବିଶେଷ କରି ମହିଳାମାନେ ଆଜି ଆଉ ସୁରକ୍ଷିତ ନୁହନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବୁ ପୋଲିସ ମହାନିର୍ଦ୍ଦେଶକଙ୍କୁ, ସେ ଏଥିପ୍ରତି ଟିକେ ସଚେତନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବି ରଖିବୁ, ଏ ସଚେତନ ହୁଅନ୍ତୁ, ଓଡ଼ିଶାର ନାରୀ ସମାଜକୁ ନ୍ୟାୟ ଦିଅନ୍ତୁ, ଏ ପୀଡ଼ିତାମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ଧନ୍ୟବାଦ।